ଘରେ ବେଶୀ କିଛି ପରିବା ନାହିଁ, ଖାଲି କଖାରୁ ଆଉ ବୁଟ ଡାଲି ଅଛି ତ। ତେବେ ଚାଲନ୍ତୁ ଆଜି ଆମେ ତିଆରି କରିବା ଖାଲି କଖାରୁ ଆଉ ବୁଟ ଡାଲିରେ ଏକଦମ ଟେଷ୍ଟି ଆଉ ନୂଆ ରେସିପି। ନମସ୍କାର, ଆପଣଙ୍କୁ କାକୁଲିସ୍ କୋଶନାକୁ ବହୁତ ବହୁତ ସ୍ୱାଗତ। ରେସିପିଟି ଯଦି ଭଲ ଲାଗିବ ଗୋଟେ ଲାଇକ୍ କରିବେ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ରେସିପିଟିକୁ ତିଆରି କରିବା ପାଇଁ ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପାଚିଲା କଖାରୁ ନେଇଛି। ଏଠି ଦେଖନ୍ତୁ କଖାରୁକୁ ଏଭଳିଆ ଛୋଟ ଛୋଟ ପିସ୍ କରିକି କାଟି ନେବେ। ଏ ରେସିପିଟିକୁ ତିଆରି କରିବା ପାଇଁ ଏଠି ମୁଁ 250 ଗ୍ରାମର ବୁଟ ଡାଲିକୁ 3-4 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ବତୁରେଇ ନେଇଥିଲି। ଏବେ ଚାଲନ୍ତୁ ଏଇ ବୁଟ ଡାଲିକୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ କାଢ଼ି ନେବା। ଏଠି ଆପଣ ଦେଖିପାରୁଥିବେ ମୁଁ ସବୁତକ ବତୁରେଇକି ରଖିଥିବା ବୁଟ ଡାଲିକୁ ବ୍ଲେଣ୍ଡିଂ ଜାର୍ରେ ଦେଇଦେଇଛି। ଏବେ ଆମେ ଏଥିରେ 1 ଇଞ୍ଚର ଅଦାକୁ ଛୋଟ ଛୋଟ ଖଣ୍ଡରେ କାଟିକି ଏଥିରେ ଦେଇଦେବା, ଆଉ ଅଳ୍ପ ଟିକିଏ ପାଣି ଦେଇକି ଏହାର ଗୋଟେ ସ୍ମୁଥ୍ ବ୍ୟାଟର୍ ତିଆରି କରି ନେଇଆସିବା। ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଏହି ବୁଟ ଡାଲିକୁ ଏକଦମ ଚିକ୍କଣ କରିକି ବାଟିକି ନେଇଆସିଛି। ଏବେ ଚାଲନ୍ତୁ ଗୋଟେ କଡ଼େଇ ବସେଇ ନେବା। ଆଉ ଏଠି ଦେଖନ୍ତୁ କଡ଼େଇରେ ମୁଁ ଅଳ୍ପ କିଛି ତେଲ ଦେଇଛି, ସେଥିରେ ଅଳ୍ପ କିଛି କଳା ଜିରା ପକାଇକି ଫୁଟେଇ ନେବା। ଏଠି ଦେଖନ୍ତୁ କଳା ଜିରାଟି କ୍ରାକଲ ହୋଇଗଲା ପରେ ଏଥିରେ କାଟିକି ରଖିଥିବା କଖାରୁ ଗୁଡ଼ିକ ପକାଇ ନେବେ। ଏବେ ଆମେ ଏହି କଖାରୁରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ମୋ ରେସିପି ଗୁଡ଼ିକ ଭଲ ଲାଗୁଥାଏ ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରିନେବେ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି ତାହେଲେ ଲାଇକ୍ ଆଉ ଫଲୋ କରିବାକୁ ଭୁଲିବେନି। ଏବେ ଆମେ ଏହାକୁ ଘୋଡ଼େଇକି କିଛି ସମୟ ପାଇଁ ଛାଡ଼ିବା। କଖାରୁ ବହୁତ ଶୀଘ୍ର ସଫ୍ଟ ହୋଇଯାଏ, ଏଇଟା ଆପଣମାନେ ଜାଣିଥିବେ। ଏଠି ଆପଣ ଦେଖିପାରୁଥିବେ କଖାରୁଟି 50% ସିଝିଗଲାଣି। ଏବେ ଆମେ ଏଥିରେ ଅଳ୍ପ ଟିକିଏ ପାଣି ଦେଇଦେବା ଆଉ ଏହାକୁ ଘୋଡ଼େଇକି କିଛି ସମୟ ପାଇଁ ଛାଡ଼ିଦେବା, ଯାହାଫଳରେ କଖାରୁଟି ବଢ଼ିଆ ଭାବରେ ସିଝିଯିବ। କଖାରୁକୁ ସିଝିବା ପାଇଁ ବେଶୀ ସମୟ ଲାଗିବନି, ହାର୍ଡ଼ଲି ଏଇଟା 4-5 ମିନିଟ୍ ଭିତରେ ସିଝିଯିବ। ଏଠି ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, କଖାରୁଟି ବଢ଼ିଆ ଭାବରେ ସିଝିଗଲାଣି। ଚାମଚରେ ମଧ୍ୟ ଏଇଟା ଭଲ ଭାବରେ ମିଶିଯାଉଛି। ଏହାକୁ ଚାମଚ କିମ୍ବା ଡଙ୍କି ସାହାଯ୍ୟରେ ଭଲ ଭାବରେ ମ୍ୟାସ୍ କରିନେବେ। ମୋ ପାଖରେ ପଟାଟୋ ମ୍ୟାସର୍ ଥିଲା, ତେଣୁ ମୁଁ ଏହାକୁ ପଟାଟୋ ମ୍ୟାସର୍ ସାହାଯ୍ୟରେ ଭଲ ଭାବରେ ମ୍ୟାସ୍ କରି ନେଉଛି। ଆପଣଙ୍କ ପାଖରେ ଯଦି ପଟାଟୋ ମ୍ୟାସର୍ ନଥିବ ତାହେଲେ ଆପଣ ଏହାକୁ ଚାମଚ ବା ଡଙ୍କି ସାହାଯ୍ୟରେ ଭଲ ଭାବରେ ପ୍ରେସ୍ କରିକି ମିଶାଇ ନେଇପାରିବେ। ଏଠି ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଏଇଟା ଭଲ ଭାବରେ ମିଶିଗଲା। ଏବେ ଆମେ ଏଥିରେ ବାଟିକି ରଖିଥିବା ବୁଟ ଡାଲିର ମିଶ୍ରଣଟିକୁ ଢାଳିଦେବା। ଆପଣ ଏହି ରେସିପିଟିକୁ ଥରେ ତିଆରି କରିକି ଦେଖନ୍ତୁ, ଦେଖିବେ ଆପଣଙ୍କ ଘରେ ସମସ୍ତେ ବହୁତ ପସନ୍ଦ କରିବେ। ଏଠି ଦେଖନ୍ତୁ ଏବେ ଆମେ ଏଥିରେ 1/2 ଚାମଚ ହଳଦୀ ଗୁଣ୍ଡ ଆଉ 1/2 ଚାମଚ ଲଙ୍କା ଗୁଣ୍ଡ ଦେଇଦେବା। ଯେହେତୁ ମୁଁ କଖାରୁ ସିଝେଇଲା ବେଳକୁ ଲୁଣ ଦେଇଥିଲି, ତେଣୁ ଏଥିରେ ଆଉ ଲୁଣ ଦେଉନି। ଏହାକୁ ଭଲ ଭାବରେ ମିକ୍ସ କରିବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିକି ଏହାକୁ ଭଲ ଭାବରେ ଜନ୍ତି ନେବେ। ଏଠି ଆପଣ ଦେଖିପାରୁଥିବେ ଏଇଟା ଭଲ ଭାବରେ ଜନ୍ତି ହୋଇଗଲାଣି। ଏବେ ଆମେ ଏହାକୁ ଗୋଟେ ତେଲ ଲଗାଇଥିବା ଥାଳି ଉପରେ ଢାଳିଦେବା। ଗୋଟେ ଥାଳିକୁ ମୁଁ ଆଗରୁ ତେଲ ଲଗାଇକି ଗ୍ରୀସ୍ କରି ନେଇଛି। ଏବେ ଆମେ ଏହି ଗରମାଗରମ ଜନ୍ତୁଣୀଟିକୁ ଏଥିରେ ଢାଳିଦେବା। ଗରମ ଥିବା ଅବସ୍ଥାରେ ଏହାକୁ ଚାରିପଟକୁ ସ୍ପ୍ରେଡ୍ କରିକି ଭଲ ଭାବରେ ସମାନ କରି ନେବେ। ଏଠି ଦେଖନ୍ତୁ ମୁଁ ଏହାକୁ ଭଲ ଭାବରେ ଚାରିପଟକୁ ସ୍ପ୍ରେଡ୍ କରି ନେଇଛି। ଏବେ ଆମେ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ ଗ୍ୟାସ୍ ଉପରେ ମୁଁ ଅଳ୍ପ କିଛି ସୋରିଷ ତେଲ ଗରମ କରି ନେଇଛି, ଆଉ ତେଲଟି ଭଲ ଭାବରେ ତାତିଗଲା ପରେ ଏଥିରେ ଛୋଟ ଛୋଟ ସାଇଜ୍ରେ କାଟିକି ରଖିଥିବା ଆଳୁକୁ ପକାଇକି ଆଳୁକୁ ଲାଲ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଆପଣ ଏହି ରେସିପିଟିକୁ ସୋରିଷ ତେଲରେ ତିଆରି କରିବେ ତାହେଲେ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଏଠି ଦେଖନ୍ତୁ ଆଳୁଟି ଭାଜି ହୋଇଗଲାଣି, ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍ ଉପରକୁ କାଢ଼ି ନେବା। ଏଠି ଆପଣ ଦେଖିପାରୁଥିବେ ଆଳୁଟି ଭାଜି ହେଲା ଭିତରେ ବୁଟ ଡାଲି ମଧ୍ୟ ଥଣ୍ଡା ହୋଇଗଲାଣି। ଥଣ୍ଡା ହୋଇଗଲା ପରେ ଗୋଟିଏ ଛୁରୀ ସାହାଯ୍ୟରେ ଆମେ ଏହାକୁ ମନପସନ୍ଦର ସେପ୍ରେ କାଟି ନେବା। ବହୁତ ଇଜିଲି ଏଇଟା କାଟି ହୋଇଯିବ, ଆଉ ଖାଇବାକୁ ବି ବହୁତ ବଢ଼ିଆ ଲାଗିବ। ଏଠି ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ କେତେ ଇଜିଲି ଏଇଟା ବାହାରି ଯାଉଛି। ଯେହେତୁ ଆମେ ଏଥିରେ କଖାରୁ ପକାଇଛୁ ତେଣୁ ଏହାର ଟେଷ୍ଟ ଏକଦମ ୟୁନିକ୍ ରହିବ, ଆଉ ବହୁତ ହି ନରମ ବନିବ। ଏବେ ଆମେ ଏହି ବଡ଼କା ତେଲରେ ଏହି ବୁଟ ଡାଲିର ପିସ୍ ଗୁଡ଼ିକ ପକାଇ ନେବା। ଦର୍ଶକ ବନ୍ଧୁ, ଆପଣ ଏଠି ଭାବୁଥିବେ ଏଇଟା ବହୁତ ତେଲ ସୋକ୍ କରିବ, କିନ୍ତୁ ଜମା ବି ନୁହଁ, ଏଇଟା ଜମା ବି ତେଲ ସୋକ୍ କରିବନି। ମୁଁ ଆରମ୍ଭରୁ ଯେତିକି ତେଲ ପକାଇଥିଲି ସେତିକି ତେଲରେ ହିଁ ଏଇଟା ଛାଣି ହୋଇଛି, ଜମା ବି ତେଲ ସୋକ୍ କରିନି। ଏଠି ଦେଖନ୍ତୁ ବଢ଼ିଆ ଗୋଲ୍ଡେନ୍ କଲର୍ ହୋଇଗଲା ପରେ ଆମେ ଏହାକୁ ଓଲଟେଇ ନେବା, ଆଉ ଏଇଟା ବହୁତ ଶୀଘ୍ର ଗୋଲ୍ଡେନ୍ କଲର୍ ହୋଇଯାଏ। ଆଉ ଏହି ଟିକି ଗୁଡ଼ିକ ଭାଜି ହେବା ପାଇଁ ବି ବେଶୀ ସମୟ ଲାଗେନି, ବହୁତ ଶୀଘ୍ର ଭାଜି ହୋଇଯିବ।
एठी देखंतु एभड़िया गोल्डन कलर हे गला पोरे आमे याकु गोटे प्लेट ऊपर को काढ़ी नबा आ मन रखिबे याकु लो फ्लेम रे भाजिबेनी हाई फ्लेम रे ही भाजि नेबे। एठी देखंतु गोटे ब्याच को काढ़ी नेला पोरे मो आ गोटे ब्याच को एथिरे पके की भलो भाबरे फ्राई करी नेबी। याकु वेस्ट बंगाल रे धोका कोंती। एठी देखंतु सब तक धोका को छाणी नेला पोरे भी एतिकी तेल बळीची एबे मु एही तेल रु अल्प तेल काढ़ी नेबी। जेतिकी तेल आवश्यक सेतिकी तेल रे एबे आमे किछि गोटा गरम मसला पकेबा। गोटा गरम मसला रे मु किछि डालचीनी गुजराती लवंग तेजपत्र आउ गोटा जीरा पकेइछि। बासना पई गोटे पिंच हेंगु देइछि। एठि देखंतु एबे आमे एथिरे काटिकी रखिथिबा गोटे पियाज पके नबा। गैस रा फ्लेम को हाई रे रखिकी पियाज को बढ़िया गोल्डन कलर हबा पर्यंत भाजि नेबे। एठि आपण देखि पाउथिबे दर्शक बंधु पियाजटी बढ़िया गोल्डन कलर हे गलाणी। एबे आमे एथिरे अदा रसुण आउ पियाज रो पेस्ट दे देबा। गोटे बड़ रसुण हाफ इंच रो अदा आउ दुईटी पियाज रो मु पेस्ट तयार करि नैथिली। एबे आमे एथिरे किछि हळदी गुंड लंका गुंड आ गोटे चमच जीरा गुंड दे देबा। ता सहित कलर पई गोटे चमच काश्मीरी रेड चिली पाउडर पके नबा। गैस रा फ्लेम को हाई टू मीडियम रे रखिकी ए मसलाटी को भल भावे कषि नेबे। एठी देखंतु दर्शक बंधु मसलाटी कषि हे गला पोरे एथिरे काटिकी रखिथिबा गोटे टमाटो पके नेबे। आपण को पाखरे जदी टमाटो थिबो ताले पकेबे जदी नथिबो ताले स्किप करि जिवे। एठी देखंतु एबे आमे एथिरे अल्प किछि लूण दे देबा आयाकु खोड़े की किछि समय पई छाड़ी देबा। एठी आपण देखि पाउथिबे टमाटो टी सॉफ्ट हे गलाणी। एबे आमे ए मसलाटी को किछि समय पई कषि नबा। एठी देखंतु एबे मु एथिरे भाजिक रखिथिबा आळुटी को पके नैछि आ मसलाटी को किछि समय पई कषि नेबी। मन रखिबे आपण जे कोनोसी तरकारी करुछंती से मसलाटी को भल भाबरे कषिबे ताले तरकारी रो टेस्ट बहुत बढ़िया आसीबो। एठी देखंतु मसलाटी भल भाबरे कषि गलाणी। एबे आमे एथिरे बासना पई किछि कसूरी मेथी दे देबा। मसलाटी बढ़िया भाबरे कषि हि जाइछि। एबे आमे एथिरे दरकार मुताबक किछि पानी दे देबा। ए ग्रेविटी को आमे टिके पानीया रखिबा तेणु मु एथिरे टिके अधिक परिमाणर पानी देइछि। एबे आमे याकु घोड़ेकी प्राय 10 मिनिट पर्यंत छाड़ी देबा। एठी देखंतु दर्शक बंधु आळुटी भल भाबरे सिछि गलाणी। आळुटी भल भाबरे सिछि गला पोरे जाय एथिरे फ्राई करके रखिबा धोका उडीको पके नेबे। एठी देखंतु दर्शक बंधु सबुतक धोकार पीसेस गुडीको मु एथिरे पके नेइछि। एबे गैस रो फ्लेम को हाई रे रखिकी आमे याकु किछि समय पई फुटेबा। तेबे गैस रो फ्लेम को बंद करबा आगरु एथिरे अल्प किछि गरम मसला गुंड दे देबा आउ बासना पई गोटे बड़ चमच देसी घी दे देबा। एबे आमे याकु हाई फ्लेम रे प्राय गोटे मिनिट पर्यंत फुटे नबा। तापरे गैस रो फ्लेम को बंद करि देबा। बेसी समय फुटेबेनी नहले धोका गुडीको नरम हि जिवो। एठी देखंतु दर्शक बंधु केते बढ़िया आट्राक्टिव आउ बहुत ही टेस्टी बनी तरकारी। रेसिपीटी जदि भल लगला गोटे लाइक करिवे। रहिली धन्यवाद।